ସକାଳୁ ସକାଳୁ ଉଠିଲେ ମାଗ ଗରମ ପାଣି ପିଏ ଲସି ଗରମ ପାଣି ଚାଲିଛି। ଆମେ ଚାଲନ୍ତୁ ଦେଖିଦେବା ବାହାରର ପାଗଟା କେମିତିଆ। ଟିକେ ଟିକେ ମର୍ଣ୍ଣିଂ ଏକ୍ସରସାଇଜ କରିବାକୁ ଯିବା। ପାଗ ଭାଇ ଏଭଳି ଦେଇଛି, ବହୁତ ଭଲ ହିଁ ଦେଇଛି, କିନ୍ତୁ ମେଘୁଆ ପାଗ ଦେଇଛି। ବର୍ଷା ହେଇଛି ଯେହେତୁ ମୋତେ କାହିଁ ଲାଗୁନି ଏକ୍ସରସାଇଜ କରି ଗଲା ଭଳିଆ। ପାଗ ତ ଖରାପ ଦେଇଛି। ଓ ସରି, ସେ ପାଣି ଗରମ ହେଇଯାଉନି। ପାଗ ତ ଆଜି ସେମିତି କିଛି ଭଲ ନାହିଁ, ରନିଂ କରି ଯାଇ ହେବନି। ସକାଳର ପାଗ ଏମିତି ଦେଇଛି ଯେ ବର୍ଷା ଅଛି ବାହାରେ, ଫିର୍ ବି ରନିଂ କରିବାକୁ ଇଚ୍ଛା ହେଉନି। ଚେଷ୍ଟା କରିବା ଯିବାକୁ, ଯଦି ବର୍ଷା ହେବ ଡେଲି ଯାଇ ହେବନି। ସକାଳୁ ମୋର ଟିକେ ଗରମ ପାଣି ପିଇବାର ଅଭ୍ୟାସ ଅଛି, ତେଣୁ ମୁଁ ଗରମ ପାଣି ମଧ୍ୟ କରିଛି। ଫିର୍ ବି ଟିକେ ବହୁତ ଗରମ ହେଇଯାଇଛି, ତାକୁ ଟିକେ ପାଣି ଆଡ଼୍ କରିଦେବା। ପାଗ ଯେହେତୁ ଭଲ ଦେଇନାହିଁ, ତେଣୁ କରିବା। ବାହାରେ ବାଦଲ ବର୍ତ୍ତମାନ ସୁନ୍ଦର ଭାବରେ ଯାଉଛି, ତାର ଗୋଟେ ଟାଇମ୍ ଲାପ୍ସ ଭିଡ଼ିଓ ଯାଉଛି, ଯାହାକି ମେ ବି ଭଲ ନ ଲାଗିପାରେ। ଫିର୍ ବି ଯେହେତୁ କିଛି କାମ ନାହିଁ, ତେଣୁ ଟାଇମ୍ ଲାପ୍ସ ଭିଡ଼ିଓ ତିଆରି କରିବା। ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ଶୋଇବା ସେଜ ବି ଉଠୁନୁ। ଏଇଭଳିଆ ସିଚୁଏସନ୍ କିଛି ନାହିଁ, ବାସ୍ ଘରେ ମୋ ବୋଉ ଥିଲା, ସେ ନିଜେ ସବୁ କରୁଥିଲା। କିନ୍ତୁ ପରିସ୍ଥିତି ଏଭଳି, ସବୁ କରିବାକୁ ପଡ଼ିଛି। ତେଣୁ ତାର ସବୁ ଲାଇଫ୍ ବା ସବୁ କାମ ମୁଁ ଯାହା ଆଜି କରୁଛି ଆପଣମାନଙ୍କୁ ଦେଖେଇବି। ସେଜ ବି ମୁଁ ଗୋଟାଏନି, କିନ୍ତୁ ଆଜି ବି ସେଇ କାମ କରିବାକୁ ପଡ଼ିବ, କାରଣ ଏଠିକି ପାଖରେ ଏମିତି କେହି ନାହାନ୍ତି ଯେ ମୁଁ କାମ କରିଦେବ ବୋଲି। ନିଜେ କାମ ହିଁ ନିଜେ କରିବାକୁ ପଡ଼ିବ। ତେଣୁ ଏ ସେଜ ମୁଁ କେବେ ଗୋଟାଏନି, କେବେ ବି ମୁଁ କିଛି କରେନି ଘରେ ବି। ଆଉ ଏଠି କିନ୍ତୁ କରିବାକୁ ପଡ଼ୁଛି। ଆଉ କରିବା କ'ଣ? ଏଠି ତ କେହି ନାହାନ୍ତି ନା ସେମିତି କିଛି ଯେ ତୁମ ପାଇଁ ଆଉ ଜଣେ କିଏ ଆସିକି ସେଜ ଗୋଟେଇ ଦେବ ବୋଲି। ନିଜ କାମ ନିଜେ କରିବାକୁ ପଡ଼ିବ ନା। ତେଣୁ ଦେଖ କେତେ ଦିନ ଏମିତି ହେଇପାରୁଛି। ତ ଚାଲନ୍ତୁ ସେଜ ଗୋଟେ ଦେବା, ତାର ବାହାରେ ଯାଇକି ଟାଇମଲେସ୍ ଭିଡ଼ିଓ କରିବା। ଆଉ ଗୋଟେ ବି କଥା, ଯେତେବେଳେ ବି ଏଇ ସେଜ କୋଟା ହୁଏନି, କିନ୍ତୁ ମୁଁ ସେଜ ପାଖରେ ପରେ ବସିକି ବି ଅର୍ଡ଼ର ଦିଏ, ବୋଉ ପାଣିଟା ଆଣିଲୁ, ବୋଉ ଏଇଟା ଆଣିଲୁ, ବୋଉ ସେଇଟା ଆଣିଲୁ। ବାସ୍ ସେଇ ଜିନିଷ ଗୁଡ଼ା ଆଉ ନାହିଁ ଏଠି ନାହିଁ। ଯେହେତୁ ପାଖରେ ମୋର ବୋଉ ହିଁ ନାହିଁ, ସେ ଗାଁରେ ଅଛି, ମୁଁ ଯେହେତୁ ବାହାରେ ରହୁଛି, ଏଠି କରିବ କି କରିବି ମୁଁ। ତେଣୁ ନିଜ କାମ ତ ନିଜେ କରିବାକୁ ହିଁ ପଡ଼ିବ, ଆଉ କିଛି ବାଟ ନାହିଁ। ତେଣୁ ଯେଉଁ ଅର୍ଡ଼ର ଦେଉଥିଲି, ଏଇଟା କର, ସେଇଟା କର, ସେଇଟା ଆଣ, ଏଇଟା ଆଣ, ଏଇ ଜିନିଷ ଆଉ ଅର୍ଡ଼ର ଦେବାକୁ ଦୁଃଖ ଲାଗୁଛି ବେଳେବେଳେ। ଫିର୍ ବି କ'ଣ କରିବା, ଯେହେତୁ ବାହାର ଜାଗାକୁ ଆସିଛୁ, କାମ କରୁଛୁ, ନିଜେ ନିଜେ ହିଁ ସବୁ କରିବାକୁ ପଡ଼ିବ। ଦେଖ କେତେ ଦିନ ଯାଉଛି। ମୁଁ ଆଜି କରିଛି କୋଳଥ ଡାଲି, କରିଛି ନ କରୁଛି ତ ଚାଲିଛି ସବୁ ଆଇଟମ୍ ବସେଇଛି। ଆଇଟମ୍ ସେମିତି ବି କିଛି ନାହିଁ, ବାସ୍ କୋଳଥ ଡାଲି ଚାଲିଛି। କୋଳଥ ଡାଲି ହେଇସାରିଲା ପରେ ଦେଖିବା ଡାଲିର ସ୍ୱାଦଟା କେତେ। ଘରେ ଯେମିତି ବୋଉ ବନାଏ, ଯେମିତି ତାର ବାସ୍ନା ହୁଏ, ସେମିତି ଏଠି ମୁଁ କଲେ କେମିତି ବାସ୍ନା ହେଉଛି। ଯଦି ସେଠି ତ ଭଲ ଲାଗୁନଥିଲେ ମୁଁ କହିପାରୁଥିଲି, ହେଲେ ଏଠି କାହାକୁ କହିବି? ଯାହା ବି ମୁଁ ତିଆରି କରିବି ସେଇଟା ମୁଁ ନିଜେ ହିଁ ଖାଇବି। ଚାଲିଛି ସିଝା ବର୍ତ୍ତମାନ ମୁଁ କରୁଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ପଟେ ଭାତ ବସିଛି, ଆଉ ଗୋଟେ ପଟେ ଡାଲି ବସିଛି। ସେ କଡ଼େଇରେ ଡାଲି, ଏପଟେ ଭାତ ବସିଛି। ତେଣୁ ସିଝିଲା ପରେ ମୁଁ ୟାକୁ ନିଜ ଷ୍ଟାଇଲରେ ମୋତେ ପଚାରିକି କରିବି। ବେଳେବେଳେ ଭାବୁଛି ଯେ କ'ଣ ଗୋଟେ କିଣିକି ଯାଇକି ବାହାରୁ ଖାଇଦେବି ବୋଲି, କିନ୍ତୁ ଯେହେତୁ ଏକ୍ସପେନ୍ସିଭ୍, ଅଧିକ ଖର୍ଚ୍ଚ ହେଇଯାଉଛି, ତେଣୁ ଖର୍ଚ୍ଚ ବି କରିବାଟା ଠିକ୍ ନୁହେଁ। ପଇସା ଯେହେତୁ କମି କମି ଯାଉଛି, ପଇସା ବି ଦରକାର ପଡ଼ୁଛି, ତେଣୁ ଖର୍ଚ୍ଚ ବି କରିପାରି ନାହିଁ। ଯେତେବେଳେ ଅଧିକ ଇନକମ୍ ହେବ ସେତେବେଳେ ଅଧିକ କରିବି ବୋଲି ଭାବୁଛି। ତେଣୁ ଭାତ ଡାଲି କରି ଖାଇଦେବାଟା ଠିକ୍ ହେବ। ଆଉ କ'ଣ କରିବା, ଆଉ କିଛି ହିଁ କରିହେବନି। ତ
ବର୍ତ୍ତମାନ ଆମେ ଦେଖିବା ଭାତ ହେଇଗଲା ନା ନାହିଁ। ଟିକେ ଅପେକ୍ଷା କରନ୍ତୁ, ମୁଁ ଭାତ ହେଇଗଲା ନା ନାହିଁ ଆପଣଙ୍କୁ ଦେଖିକି କହୁଛି। ତ ଏଇ କପଡ଼ା ବି ନଥିଲା, ଏ କପଡ଼ା ବି ଆମେ ଆଣିଛୁ, ଘରୁ ଆଣିଛୁ, ଘରୁ ବାହାର ନାହିଁ। ଏବେ ଏତେ ଗନ୍ଧିଆ ହେଇଗଲାଣି, ମୁଣ୍ଡ ବୁଲେଇ ହବ। ହେଲେ କରିବା କ'ଣ, ହେଇ ଗନ୍ଧିଆରେ ବି ଚଳେଇଦବା, କିଏ ଦେଖୁଛି, ଆମେ ତ ଖାଇବୁ ନା। ଭାତ ଏପର୍ଯ୍ୟନ୍ତ ହେଇନି, କାରଣ ଆଉ ଟିକେ ଟାଣ ଅଛି, ଟିକେ ସରିଲା ପରେ ଭାତ ହବ। ଆପଣ ଯାଇ ଦେଖିବା। ଯାଇ ଜଷ୍ଟ ଫୁଲି ଆସିଲାଣି, ଆଉ ଟିକେ ହବ ବୋଧେ, ଟିକେ ପରେ ବାହାର କରିବା। ସତ କଥା କହିବାକୁ ଗଲେ ମୋତେ ପ୍ରକୃତରେ ରୋଷେଇ ଆସିନି। ଏ ରୋଷେଇ ମୁଁ କେବେ ଶିଖିନି। ଠିକ ଆସିଲା ପରେ ରୋଷେଇ କରୁଛି, ଧୀରେ ଧୀରେ ଶିଖୁଛି। ଯଦି ୟାର୍ଲି ଏଜ୍ରୁ କିଏ ଶିଖିଥିବ ତ ସେଇଟା ବେଟର କଥା। ଆଉ ଯେହେତୁ 27-28 ହେଲାଣି, ଏଇ ଏଜ୍ରୁ ଶିଖିଲା ମାନେ ଟିକେ ଡିଫିକଲ୍ଟ ଲାଗୁଛି, କାରଣ କରିବାକୁ ବି ଇଚ୍ଛା ନ ହେଉଥିଲେ ବି ଆମକୁ କରିବାକୁ ପଡ଼ୁଛି, ମୋତେ କରିବାକୁ ପଡ଼ୁଛି। ବେସିକାଲି ମୋ ସାଙ୍ଗଟା ନାହିଁ, ସେ ତାକୁ ବି ସେ ବି କରୁଛି। କିନ୍ତୁ ଯିଏ ୟାର୍ଲି ଏଜ୍ରୁ ଷ୍ଟ୍ରଗଲ୍ କରି କରି ଆସିଥିବ, ଯେ ଶିଖିକି ଆସିଥିବ, ବେସିକାଲି ସେମାନଙ୍କୁ ତାକୁ କିଛି ଲାଗିବନି। ଆଉ ଆମେ ଯେତେବେଳେ 27-28 ଯାଏଁ କିଛି କରିନଥିବୁ, ସଡନ୍ ଆସିକି କରିବୁ, ଆମକୁ କିଛି ଗୋଟେ ଆଇଡ଼ିଆ ଫିଲ୍ ହେବନି, ଏଇଟା କେମିତି କରିବୁ, ସେଟା କେମିତି କରିବୁ। ସବୁ ଜିନିଷରେ ଘରକୁ ପଚାରିବାକୁ ପଡ଼ିବ, ଏଇଟା କ'ଣ କେମିତି ହେବ, ସେଟା କେମିତି ହେବ, କାରଣ ଆମେ ଜାଣିନୁ କିଛି। ଜାଣିଥିବୁ ଥାନ୍ତୁ ଯଦି ଆମେ ଏତେ କଥା କାହିଁକି କହିବା, ଯେହେତୁ ଜାଣିନୁ ପଚାରିବାକୁ ପଡ଼ୁଛି। ବର୍ତ୍ତମାନ ଡାଲି ଫୁଟିବା ପୂର୍ବରୁ ଆକୁ ଘୋଟିବାକୁ ପଡ଼ିବ। ତ ମୁଁ ତ ଘୋଟା କେବେ ଶିଖିନି, ଫିର୍ ବି ଘୋଟିବା। ଆଉ କ'ଣ କରିବା, ଗୋଟେ ଜାଣିନି, ମୋ ବୋଉକୁ ପଚାରି ଦେଇକି ମୁଁ ଆପଣଙ୍କ ସହିତ ପୁଣି ଯୋଡ଼ି ଅଛି। ତ ମୁଁ ଧରିକି ଆସିଛି ଘରୁ ମନ୍ଥନୀ। ଏ ହେଉଛି ମନ୍ଥନୀ। ମନ୍ଥନୀ ସାହାଯ୍ୟରେ ସବୁ ଘୋଟା ହେବ। ତ ପାଣି କାଢ଼ି ଦେଇଛି ପ୍ରଥମେ। ଘୋଟି ସାରିଲା ପରେ ତାପରେ ଯାହା ଯାହା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି କ'ଣ, ମୁଁ ତ ନିଜେ ଶିଖିଛି, ଏବେ ଜଷ୍ଟ ଶିଖିଲି, ଆପଣଙ୍କୁ କହିବି, କିଛି ବତେଇବିନି। ଯଦି ଭୁଲ ହେବ ଆପଣ ତାହେଲେ କମେଣ୍ଟରେ ନିଶ୍ଚିନ୍ତ ମୋତେ ଟିକେ କହିଦେବେ, କାରଣ ମୁଁ ବି ନୂଆ, ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି। ଯାହା ଯଦି ଭୁଲ ହେଲା ନିଜେ ତ ଖାଇଦେବି, ଯଦି ପ୍ରୋସେସ୍ ବେଶୀ ଭୁଲ ହେଲା ତାହେଲେ ଆପଣମାନେ ଟିକେ କମେଣ୍ଟରେ ମୋତେ ବତେଇଦେବେ, କିନ୍ତୁ ଗାଳି ଗୁଲଜ କିଏ କରିବେନି। ଘୋଟି ହେବନି କୋଳଥଟା, ସେ ଯାହା ବି ଥିଲା ଗୋଟା ଗୋଟା ପ୍ରାୟ ମୁଁ କରିଦେଇଛି। ଫିର୍ ବି ଯଦି ବଳକା ରହିଲା ଆଉ କିଛି କରିବନି, ବହୁତ ଫାଇଦା ହେଉଛି। ମୁଁ ପ୍ରାୟ ଘୋଟି ଦେଲି, ବର୍ତ୍ତମାନ ଗୋଟା କାମ ଶେଷ। ତ ଘୋଟି ସାରିଲା ପରେ କ'ଣ କରିବେ, ଏଥିରେ ଗୁଡ଼ ଆଉ କ'ଣ ପଡ଼ିବ, ଗୁଡ଼କୁ ଆମ୍ବୁଲ ପଡ଼ିବ, ଗୁଡ଼ ଟିକେ ଆମ୍ବୁଲ, ତା ଟିକେ ଛେଚି ଦେଇକି, ସରି ରସୁଣ ଟିକେ ଛେଚିଦେବା। ରସୁଣ ଛେଚି ପଡ଼ିବ, ଅଦା ନୁହଁ, ଭୁଲ ବଶତଃ ପକେଇ ଦେଇଥାନ୍ତି, ଗଲା ଛେଚିଦେବା। ରସୁଣ ପଡ଼ିଲା, ରସୁଣ ଟିକେ ମେଲ୍ଟ ହେଲା ପରେ ତାପରେ ଆମେ ଏସବୁ ପକେଇବା। ଯାହା ଟିକେ ଭୁଲ ହେଇଯିବ ତାହେଲେ ଟିକେ କମେଣ୍ଟ, ହାଲକା କମେଣ୍ଟ କହିଦେବି। ଭାବୁଛି ଟିକେ ଗୁଡ଼ଟାକୁ ଅଧିକ ପକେଇ ଦେଇଛି, ପୁରା ମେଲ୍ଟ ହେଇନି, ଭଲ ହେଇଥିବ, ଭଲ କଥା। ହାତ ମାରିଦେଲି, ହଉ ନିଜେ ତ ଖାଇବି ଆଉ। ତ ଟିକେ ଭାରି ଭରକମ ମିଷ୍ଟେକ୍ हो गया, ବହୁତ ବଡ଼ ଭୁଲ ହେଇଗଲା। କ୍ୟାମେରା ମୁଁ ଏଠି ଲଗେଇଥିଲି, କିନ୍ତୁ ମୋ ମୁହଁ ଦେଖାଯାଉନି। 10 ମିନିଟ୍ର ଭିଡ଼ିଓଟା କରିଥିଲି, କିନ୍ତୁ କିଛି ଦେଖାଗଲାନି। ଛାଡ଼, ତେଣୁ ସେ ଭିଡ଼ିଓଟାକୁ କ'ଣ କରିବି ମୁଁ ବି ଜାଣିପାରୁନି। ବହୁତ ଜିନିଷ କହିଥିଲି ସେଥିରେ, ମୁଁ ଡାଲି କେମିତି କରିଥିଲି ସେଇଟା ବି କହିଥିଲି। ଡାଲି ତ ଗଲା, ତା ହାଟରେ ଗଲା, ଆଉ କ'ଣ କହିବି। ଡାଲି ବି ପ୍ରୋସେସ୍ଟା ବତେଇଥିଲେ, ମୁଁ ତ ଦେଖାଯାଉନି, କ'ଣ କରିବି ଆଉ। ତେଣୁ ସେଇଟା ଯଦି ଦେଖିବା ଅପଲୋଡ଼ କରିବି କି ନ କରିବି ସେଇ ଭିଡ଼ିଓଟା କହିପାରିବିନି, କିନ୍ତୁ ଆଗକୁ ଯାହା ହେବ ସେଇ ଭିଡ଼ିଓ ଅପଲୋଡ଼ କରିବି। ଥୋଇଥିଲି ସତ, କିନ୍ତୁ ଫେସ୍ ଆସୁନି, ଏଇ ଯାଇକି ଆସୁଛି। ତେଣୁ ଛାଡ଼, ଗୋଟେ ଗିଲ୍ଟି ଫିଲ୍ ହେଉଛି,
ମାନେ ଗିଲ୍ଟି ନାହିଁ ତ ଏଠି ଗୋଟେ ଥୋଇଥିଲି ଗୋଟେ ଆଙ୍ଗେଲ ରହିଲାନି ଭାରି ମନ ଦୁଃଖ ହେଲା ଯେ 10 ମିନିଟ୍ କିଛି ଗୋଟେ କହୁଥିଲି ଫେର ବି ହେଲାନି ଯେହେତୁ ମନ ଦୁଃଖ ଲାଗିବ ଲାଗିଲା ଆଉ କ'ଣ କରିବା ଆଉ ଆସିବ ଯେଉଁଟା ଯାଇଛେରି ଆଉ କିଛି ତ ରିଟର୍ନ ନାହିଁ ଯେତିକି ଅଛି ସେଇଟା ସହିତ ଖୁସି ହେବାର ଅଛି। ପରିଶେଷରେ ମୁଁ ଏସବୁ ଆଇଟମ୍ ନିଜେ ତିଆରି କଲି ଆଇଟମ୍ ଏସବୁ ବୋଲି କ'ଣ ଡାଲି ଏଟା ପଛରେ ପଚାରିକି ସବୁ କରିଛି ଆଉ ଭୋକ ତ ହେଲାଣି ଟାଇମ୍ ଟୁ ଇଟ୍ ଖାଇସାରିଲା ପରେ ଭୀଷଣ ଭୋକ ହେଲାଣି ଆଗ ଖାଇବା ଖାଇସାରିଲା ପରେ ଯାହା କଥା ହେବା ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନ୍ଦ ରହିଥାନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଛନ୍ତି ଆଉ ଯଦି ବି କରିଛନ୍ତି ତ ଭଲ କଥା ୱେଲକମ୍ କ'ଣ ରହିଲା ଛୁଙ୍କ ମାରିବାରେ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ ଧନ୍ୟବାଦ ରହୁଛି ଜୟ ଜଗନ୍ନାଥ।